ଆଜିର ବହୁ ବୈକଳ୍ପିକ ପ୍ରଶ୍ନାବଳୀ ବା MCQ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ। ପରୀକ୍ଷା ନିକଟତର, ତେଣୁ ଆଜି ଆମେ ଦଶମ ଶ୍ରେଣୀର ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧକୁ ନେଇଛେ। ତାର MCQ ପ୍ରସ୍ତୁତ କରିଛନ୍ତି ଦୁଇ ଜଣ ଛାତ୍ର, ସେ ହେଲେ କୃତିଦେବ ମହାପାତ୍ର ଏବଂ ଶୁଭମଜିତ ସାହୁ। ଆଜି ତୁମେମାନେ ସମସ୍ତେ ଏହି MCQ ଆଲୋଚନା ବା ଡିସ୍କସନରେ ସହାୟତା କରିବ ଏବଂ ଯେଉଁମାନଙ୍କୁ ଆସିବ ହାତ ଟେକିବ, ଉତ୍ତର ଦେବ, ଯେଉଁମାନଙ୍କୁ ଉତ୍ତର ନ ଆସିବ ସେମାନେ ଉତ୍ତର ବି କହିଦେବେ। ଠିକ୍ ଅଛି, ଏବେ କାଳାଂଶ ଆରମ୍ଭ ହେଲା। କୃତିଦେବ ମହାପାତ୍ର ଆଉ ଶୁଭମଜିତ ସାହୁ ସେମାନେ ଆରମ୍ଭ କରନ୍ତି। କ୍ୱେଶ୍ଚିନ୍ ନମ୍ବର ୱାନ୍, ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ ଭାବରେ କିଏ ପରିଚିତ? ଅପ୍ସନ୍ କ ରାଧାନାଥ ରାୟ, ଅପ୍ସନ୍ ଖ ବଂଶୀଧର ରାୟ, ଅପ୍ସନ୍ ଗ ବଂଶୀଧର ସାମନ୍ତରାୟ, ଅପ୍ସନ୍ ଘ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଅଛି, ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ ଭାବରେ ବଂଶୀଧର ସାମନ୍ତରାୟ ପରିଚିତ। କ୍ୱେଶ୍ଚିନ୍ ନମ୍ବର ଦୁଇ, ଉଦ୍ଭିଦ ବିଜ୍ଞାନରେ ଉଚ୍ଚତର ଶିକ୍ଷା ସେ କେଉଁଠାରୁ ପାଇଥିଲେ? ଆମେରିକାରୁ, ପାଶ୍ଚାତ୍ୟ ଭୂଖଣ୍ଡରୁ, ୟୁରୋପରୁ, ବିଲାତରୁ? ଠିକ୍ ଅଛି, ଉଦ୍ଭିଦ ବିଜ୍ଞାନରେ ଉଚ୍ଚତର ଶିକ୍ଷା ସେ ବିଲାତରୁ ପାଇଥିଲେ। କ୍ୱେଶ୍ଚିନ୍ ନମ୍ବର ଥ୍ରୀ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପ୍ସନ୍ କ ଉତ୍କଳ ଦୀପିକା, ଅପ୍ସନ୍ ଖ ଉତ୍କଳ ସାହିତ୍ୟ, ଅପ୍ସନ୍ ଗ ଉତ୍କଳ ମଧୁପ, ଅପ୍ସନ୍ ଘ ଉତ୍କଳ ପ୍ରଭା। ଠିକ୍ ଅଛି, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। କ୍ୱେଶ୍ଚିନ୍ ନମ୍ବର ଫୋର୍, ଆଧୁନିକ ଯୁଗରେ କେଉଁମାନେ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟଙ୍କର ପ୍ରବନ୍ଧରେ ପ୍ରତିପାଦିତ? ଅପ୍ସନ୍ ନମ୍ବର କ ମନୁଷ୍ୟ, ଅପ୍ସନ୍ ଖ ଜୀବଜନ୍ତୁ, ଅପ୍ସନ୍ ଗ ବୃକ୍ଷ, ଅପ୍ସନ୍ ଘ ସ୍ଥଳଚର। ଠିକ୍ ଅଛି, ଆଧୁନିକ ଯୁଗରେ ମନୁଷ୍ୟମାନେ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟଙ୍କର ପ୍ରବନ୍ଧରେ ପ୍ରତିପାଦିତ? କ୍ୱେଶ୍ଚିନ୍ ନମ୍ବର ଫାଇଭ୍, ଓଡ଼ିଶାର ଶିକ୍ଷା ବିଭାଗର ଅଧ୍ୟାପକ ଓ ରେଭେନ୍ସା କଲେଜର ଅଧ୍ୟକ୍ଷ ବୋଲି ଏଠାରେ କାହାକୁ କୁହାଯାଇଛି? ଅପ୍ସନ୍ କ ବଂଶୀଧରଙ୍କୁ, ଅପ୍ସନ୍ ଖ ଗୋପବନ୍ଧୁଙ୍କୁ, ଅପ୍ସନ୍ କ ଜଣେ ରାଜନୀତିଜ୍ଞଙ୍କୁ, ଅପ୍ସନ୍ ଘ ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ? ଠିକ୍ ଅଛି, ଓଡ଼ିଶାର ଶିକ୍ଷା ବିଭାଗର ଅଧ୍ୟାପକ ଓ ରେଭେନ୍ସା କଲେଜର ଅଧ୍ୟକ୍ଷ ବୋଲି ବଂଶୀଧରଙ୍କୁ ଏଠାରେ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର ସିକ୍ସ, ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ଛୋଟ ବା ବଡ଼ ବୋଲି କ'ଣ ହୋଇଥାଏ? ଅପ୍ସନ୍ କ ଦର୍ଶା ହୋଇଥାଏ, ଅପ୍ସନ୍ ଖ ବର୍ଣ୍ଣିତ ହୋଇଥାଏ, ଅପ୍ସନ୍ ଗ ଆଲୋକମୟ ହୋଇଥାଏ, ଅପ୍ସନ୍ ଘ ନିରୂପିତ ହୋଇଥାଏ। ଠିକ୍ ଅଛି, ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ଛୋଟ ବା ବଡ଼ ବୋଲି ନିରୂପିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ସାତ, ଏଠାରେ ପ୍ରାଚୀନ ଆଦିମ ମାନବ ବୋଲି କାହାକୁ କୁହାଯାଇଛି? ଅପ୍ସନ୍ କ ନିଗ୍ରୋ, ଅପ୍ସନ୍ ଖ ପାର୍ବତୀୟ ବନ୍ୟଜାତି, ଅପ୍ସନ୍ ଗ ଦକ୍ଷିଣ ଆଫ୍ରିକାର କଳା ଜାତି ମଣିଷ, ଅପ୍ସନ୍ ଘ ତିନୋଟି ଯାକ। ଠିକ୍ ଅଛି, ଏଠାରେ ପ୍ରାଚୀନ ଆଦିମ ମାନବ ବୋଲି ନିଗ୍ରୋ, ପାର୍ବତୀୟ ବନ୍ୟଜାତି ଓ ଦକ୍ଷିଣ ଆଫ୍ରିକାର କଳା ଜାତିର ମଣିଷମାନଙ୍କୁ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର ଆଠ, ସଭ୍ୟତାର ଅର୍ଥ କ'ଣ? ମାନବ ଦ୍ୱାରା ହେଉଥିବା ଜ୍ଞାନ ସାଧନ, ଅପ୍ସନ୍ ନମ୍ବର ଖ ଆଧୁନିକ ଯୁଗର ମଣିଷ ଉନ୍ନତି, ଅପ୍ସନ୍ ଘ ଉଭୟ କ ଓ ଖ, ଅପ୍ସନ୍ ଘ କୌଣସିଟି ନୁହେଁ। ଠିକ୍ ଅଛି, ସଭ୍ୟତାର ଅର୍ଥ ହେଉଛି ମାନବ ଦ୍ୱାରା ହେଉଥିବା ଜ୍ଞାନ ସାଧନ ଓ ଆଧୁନିକ ଯୁଗର ମଣିଷ ଉନ୍ନତି। କ୍ୱେଶ୍ଚିନ୍ ନମ୍ବର ନାଇନ, ଯାବତୀୟ ବୈଷୟିକ ଉନ୍ନତି କେଉଁମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା? ଅପ୍ସନ୍ କ ନେପାଳୀ, ଅପ୍ସନ୍ ଖ ଭାରତୀୟ, ଅପ୍ସନ୍ ଗ ଜାପାନୀ, ଅପ୍ସନ୍ ଘ ଗ୍ରୀସୀୟ। ଠିକ୍ ଅଛି, ଯାବତୀୟ ବୈଷୟିକ ଉନ୍ନତି ଗ୍ରୀସୀୟ ସଭ୍ୟତାର ଆଦର୍ଶ ବୋଲି ନିରୂପିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ଟେନ୍, ପ୍ରାଚୀନ ମିଶରୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଅପ୍ସନ୍ କ ତ୍ୟାଗ, ଅପ୍ସନ୍ ଖ ଭୋଗ, ଅପ୍ସନ୍ ଘ ଆତ୍ମସଂଯମ, ଅପ୍ସନ୍ ଘ ଆଧ୍ୟାତ୍ମିକ। ଠିକ୍ ଅଛି, ପ୍ରାଚୀନ ମିଶରୀୟ ସଭ୍ୟତାର ଆଦର୍ଶ ଭୋଗ ଥିଲା। ତ୍ୟାଗ ଓ ଧର୍ମ ବାଟ ଦେଇ କେଉଁ ଉନ୍ନତି ସମ୍ଭବ ହୋଇପାରିଥିଲା? ଅପ୍ସନ୍ କ ଶାରୀରିକ, ଅପ୍ସନ୍ ଖ ନୈତିକ, ଅପ୍ସନ୍ ଗ ବୈଷୟିକ, ଅପ୍ସନ୍ ଘ ମାନସିକ।
ଠିକ ଅଛି। ତ୍ୟାଗ ଓ ଧର୍ମ ବାଟ ଦେଇ ବୈଷୟିକ ଉନ୍ନତି ସମ୍ଭବ ହୋଇପାରିଥିଲା। ସର୍ବବିଧ ବୈଷୟିକ ଜଞ୍ଜାଳକୁ କେଉଁମାନେ ବିପଦର ହେତୁ ବୋଲି ଭାବୁଥିଲେ? ଅପସନ୍ କ ସନ୍ନ୍ୟାସମାନେ, ଅପସନ୍ କ ଗୃହିକମାନେ, ଅପସନ୍ ଗ ଭାରତୀୟମାନେ, ଅପସନ୍ ଘ ଉଭୟ କ ଓ ଗ। ଠିକ ଅଛି। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ବିପଦର ହେତୁ ବୋଲି ଭାବୁଥିଲେ। କ୍ୱେଶ୍ଚିନ୍ ନମ୍ବର 13। ଅନ୍ତର୍ଭୁକ୍ତ ଶବ୍ଦଟିର ସମଶବ୍ଦ କ'ଣ? ଅପସନ୍ କ ସମୃଦ୍ଧି, ଅପସନ୍ ଫ ସଂଶ୍ଲିଷ୍ଟ, ଅପସନ୍ ଗ ଜଡ଼ିତ, ଅପସନ୍ ଘ ଉଭୟ ଖ ଓ ଗ। ଠିକ ଅଛି। ଅନ୍ତର୍ଭୁକ୍ତ ଶବ୍ଦଟିର ସମଶବ୍ଦ ହେଉଛି ସଂଶ୍ଲିଷ୍ଟ, ସଂଶ୍ଲିଷ୍ଟ ଓ ଜଡ଼ିତ। କ୍ୱେଶ୍ଚିନ୍ ନମ୍ବର 14। ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ କେଉଁଥିପାଇଁ ଦରକାର? ଅପସନ୍ କ ସାହସ ପାଇଁ, ଅପସନ୍ ଖ ସାଧନ ପାଇଁ, ଅପସନ୍ ଗ ଉନ୍ନତି ପାଇଁ, ଅପସନ୍ ଘ ଆଦର୍ଶ ପାଇଁ। ଶିକ୍ଷା ଓ ସଂଯମ ଓ ବ୍ରହ୍ମଚର୍ଯ୍ୟ ସାଧନ ପାଇଁ ଦରକାର। କ୍ୱେଶ୍ଚିନ୍ ନମ୍ବର 15। ବିଷୟର ମାଲିକ କେଉଁ ମାର୍ଗରେ ହୁଆ ଯାଇପାରେ? ଅପସନ୍ କ ହିଂସା, ଅପସନ୍ ଖ ଅହିଂସା, ଅପସନ୍ ଗ ସଂଯମ, ଅପସନ୍ ଘ ତ୍ୟାଗ। ଠିକ ଅଛି। ବିଷୟର ମାଲିକ ତ୍ୟାଗ ମାର୍ଗରେ କୁହାଯାଇପାରେ। କ୍ୱେଶ୍ଚିନ୍ ନମ୍ବର 16। ସାଧନା କେଉଁ ପ୍ରକାର ହେବା ଦରକାର? ଅପସନ୍ କ କଠୋର, ଅପସନ୍ ଖ ଉତ୍ତମ, ଅପସନ୍ ଗ ଲମ୍ବା, ଅପସନ୍ ଘ ବଡ଼। ଠିକ ଅଛି। ସାଧନା କଠୋର ପ୍ରକାର ହେବା ଦରକାର। କ୍ୱେଶ୍ଚିନ୍ ନମ୍ବର 17। ଆଜି ପର୍ଯ୍ୟନ୍ତ କେଉଁମାନେ ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହାନ୍ତି? ଅପସନ୍ କ ପ୍ରାଚୀନ ମିଶରୀୟମାନେ, ଅପସନ୍ ଘ ପ୍ରାଚୀନ ରୋମିଓମାନେ, ଅପସନ୍ ଗ ଭାରତୀୟମାନେ, ଅପସନ୍ ଘ ନିଗ୍ରୋମାନେ। ଆଜି ପର୍ଯ୍ୟନ୍ତ ଭାରତୀୟମାନେ ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହାନ୍ତି। କ୍ୱେଶ୍ଚିନ୍ ନମ୍ବର 18। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ କାହାକୁ ଅବଲମ୍ବନ କରିଥାଉ? ଅପସନ୍ କ ବିଜ୍ଞାନକୁ, ଅପସନ୍ ଖ ସଭ୍ୟତାକୁ, ଅପସନ୍ ଗ ଇତିହାସକୁ, ଅପସନ୍ ଘ ଅର୍ଥନୀତିକୁ। ଠିକ ଅଛି। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। କ୍ୱେଶ୍ଚିନ୍ ନମ୍ବର 19। ଜଡ଼ ବିଜ୍ଞାନ କେତେ ଭାବରେ ବିଭକ୍ତ? ଅପସନ୍ କ ପାଞ୍ଚ ଭାଗରେ, ଅପସନ୍ ଖ ତିନି ଭାଗରେ, ଅପସନ୍ ଗ ଚାରି ଭାଗରେ, ଅପସନ୍ ଘ ଦୁଇ ଭାଗରେ। ଦୁଇ ଭାଗରେ। ଠିକ ଅଛି। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଭାରତର ବୈଶିଷ୍ଟ୍ୟ କ'ଣ? ଅପସନ୍ କ ଆତ୍ମସଂଯମ, ଅପସନ୍ ଖ ଆଧ୍ୟାତ୍ମିକତା, ଅପସନ୍ ଗ ତ୍ୟାଗ, ଅପସନ୍ ଘ ସର୍ବାଙ୍ଗୀନ ଉନ୍ନତି ସାଧନ। ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। କ୍ୱେଶ୍ଚିନ୍ ନମ୍ବର 21। ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା ଓ ମିଳନ ପ୍ରକ୍ରିୟା ପ୍ରଭୃତି କେଉଁ ବିଜ୍ଞାନରେ ଅନ୍ତର୍ଗତ? ଅପସନ୍ କ ଜୀବ, ଅପସନ୍ ଖ ରସାୟନ, ଅପସନ୍ ଗ ପଦାର୍ଥ, ଅପସନ୍ ଘ ଜଡ଼। ଠିକ ଅଛି। ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା ପ୍ରତିକ୍ରିୟା ଓ ମିଳନ ପ୍ରକ୍ରିୟା ପ୍ରଭୃତି ଜଡ଼ ବିଜ୍ଞାନରେ ଅନ୍ତର୍ଗତ। କ୍ୱେଶ୍ଚିନ୍ ନମ୍ବର 22। କାହାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଅଛି? ଅପସନ୍ କ ଜଡ଼ ବିଜ୍ଞାନ, ଅପସନ୍ ଖ ଗଣିତ ଶାସ୍ତ୍ର, ଅପସନ୍ ଗ ସଭ୍ୟତା, ଅପସନ୍ ଘ ସକଳ ପଦାର୍ଥ। ଠିକ ଅଛି। ଗଣିତ ଶାସ୍ତ୍ର ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଅଛି। କ୍ୱେଶ୍ଚିନ୍ ନମ୍ବର 23। ବର୍ତ୍ତମାନର ପୃଥିବୀରେ ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ ହେଉଛି ସଭ୍ୟତାର କ'ଣ? ଅପସନ୍ କ ଉନ୍ନତି, ଅପସନ୍ କ ଆଦର୍ଶ, ଅପସନ୍ ଗ ବିକାଶ, ଅପସନ୍ ଘ ବିକାର। ଠିକ ଅଛି। ବର୍ତ୍ତମାନର ପୃଥିବୀରେ ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ ହେଉଛି ସଭ୍ୟତାର ଆଦର୍ଶ। କ୍ୱେଶ୍ଚିନ୍ ନମ୍ବର 24। ଏଠାରେ ପରିବେଷ୍ଟିତ ଶବ୍ଦଟିର ଅର୍ଥ କ'ଣ? ଅପସନ୍ ନମ୍ବର କ ପରସ୍ପର, ଖ ପରିଷ୍କାର, ଗ ପାରିବାରିକ, ଘ ଆଚ୍ଛାଦିତ। ଠିକ ଅଛି। ଏଠାରେ ପରିବେଷ୍ଟିତ ଶବ୍ଦଟିର ଅର୍ଥ ହେଉଛି ଆଚ୍ଛାଦିତ। କ୍ୱେଶ୍ଚିନ୍ ନମ୍ବର 25। ନିଜକୁ ନିୟନ୍ତ୍ରଣରେ ରଖିବାକୁ କ'ଣ କୁହାଯାଏ?
ଅପ୍ସନ୍ ନମ୍ବର କ ଆତ୍ମସଂଯମ, ଅପ୍ସନ୍ ଖ ଆତ୍ମସଂଯୋଗ, ଅପ୍ସନ୍ ଗ ଆତ୍ମହରା, ଅପ୍ସନ୍ ଘ କୌଣସିଟି ନୁହେଁ। ଠିକ୍ ଅଛି, ନିଜକୁ ନିୟନ୍ତ୍ରଣରେ ରଖିବାକୁ ଆତ୍ମସଂଯମ କୁହାଯାଏ। ପ୍ରଥମ ତିନି ଗୋଟି ପେଜ୍ ସରିଗଲା, ଦ୍ୱିତୀୟ ତିନି ଗୋଟି ପେଜ୍ ପରବର୍ତ୍ତୀ ଭିଡ଼ିଓରେ ଆରମ୍ଭ କରିବା। ସଭ୍ୟତା ବିଜ୍ଞାନର ଯାହାକୁ କହିବେ ଶୁଭମଜିତ ସାହୁ।